ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ନମସ୍କାର। ମୁଁ ସାହୁ। ସାଙ୍ଗମାନେ, ଆଜି ନେଇ ଆସିଛି ମୁଁ ପାର୍ଟ 3 ଆପଣମାନଙ୍କ ପାଇଁ ଆହୁରି ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ହେଲା ମାନେ ସଚେତ ଲୋକ ଫସିଯିବ ଆଉ ଯିଏ ଗଲତ ଲୋକ ଖସି ପଳେଇବ। ତାର ମାନେ ଏମିତି ମୋ ନିଜ ଫ୍ୟୁଚରରେ ହେଇଛି ଆଉ ସେ ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଆଉ କଥାଟା ହେଲା, ମୁଁ ଯେତେବେଳେ ବିଜୟୱାଡ଼ାରେ ଜବ୍ କରୁଥିଲି, ବିଜୟୱାଡ଼ାରେ ଜବ୍ କରିବା ସମୟରେ ମୁଁ ଆଉ ମୋ ସାଙ୍ଗ, ଆମେ ଦୁଇ ଜଣ ଯାକ ପ୍ରତ୍ୟେକ ୱିକ୍ରେ ଆମେ ଘରକୁ ଯାଉ। ମାନେ କମ୍ପାନୀ ଥିଲା ସପୁରଜି କମ୍ପାନୀ। ସେ କମ୍ପାନୀରେ ଆମେ ଦୁଇ ଜଣ ଯାକ ଜବ୍ କରୁ। ଜବ୍ କରିବା ପରେ ସେ ତା ନାଁ ନେବାଟା ଠିକ୍ ନୁହଁ, କହିବ ମନରେ କହନ୍ତି ଭିଡ଼ିଓ ବନାଉଛି ବୋଲି। ହେଲେ ଦୁଇ ଜଣ ଯାକ ଆମେ ସଦାବେଳେ ଶନିବାର ଦିନ ରାତିରେ ବାହାରୁ, ରବିବାର ଦିନ, ରବି ରାତିରେ ବାହାରିକି ସକାଳୁ ଓହ୍ଲେଇକି, ରବିବାର ରହିକି ସୋମବାର ଦିନ ପଳେଇ ଆସୁ। ଗୋଟେ ଦିନ ଛୁଟି ନେଇକି ସଦାବେଳେ ରହୁ। ସଦାବେଳେ ଯିବା ପରେ ଗୋଟେ କଥା କ'ଣ ହୁଏ, ସିଏ ସଦାବେଳେ ଟିକେଟ୍ କାଟେନି, ସେମିତି ଯାଏ ଆଉ ମୁଁ ସଦାବେଳେ ଟିକେଟ୍ କାଟିକି ଯାଏ। ଯେ ମୁଁ ଦେଖିଲି, ଶଳା ଡେଲି ସିଏ ଖାଲିରେ ଯାଏ, ଟିକେଟ୍ କାଟେନି, ଚୁଛାରେ ଯିବ, ଚୁଛାରେ ଆସିବ। ମାନେ ତାକୁ ଟିଟି ପଚାରିବନି, ଧରିବନି, କିଛି ନାହିଁ। ମୁଁ ଡେଲି ଟିକେଟ୍ କାଟିକି ଯାଏ ଆଉ ତା ସାଥିରେ ଆମେ ଦୁଇ ଜଣ ଗୋଟେ ସିଟ୍ରେ ଆଡ଼ଜଷ୍ଟ ହେଇକି ଦୁଇ ଜଣ ଯାକ ସେଇ ୱେଟିଂ ଲିଷ୍ଟ ଆମର ସ୍ଲିପରରେ ଦୁଇ ଜଣ ଯାକ ଯାଉ। ଗଲା ପରେ ମୁଁ ସେଠୁ ଦିନକର ପ୍ଲାନିଂ କରି ମୁଁ କହିଲି, ଦୁଇ ଜଣ ସିଏ ଯାଉଛି, ତାକୁ ଟିଟି ଧରୁନି, ମୁଁ କାହିଁ ଯିବି? ମୁଁ କାହିଁ ଟିକେଟ୍ କାଟିବି? ମୁଁ କ'ଣ କଲି, ମୁଁ ବି ଟିକେଟ୍ କାଟିଲିନି। ମୁଁ ତା ପରଦିନ ମୁଁ ବି ସେମିତି ବସିକି ଗଲି। ନେକ୍ସଟ ଥର ଆମେ ଯେ ଗଲା ପରେ, ଆମେ ମାସକୁ ଚାରିଥର ଯାଉ ଗାଁକୁ। ଗାଁକୁ ଯିବା ପରେ ସେଠୁ ମୁଁ କ'ଣ କଲି, ମୁଁ ଆଉ ଟିକେଟ୍ କାଟିଲିନି। ସିଏ ସେଠୁ ସିଏ ଗଲା, ମୁଁ ଗଲି। ମୁଁ ଗଲା ଯିବା ପରେ ଆମେ ବିଜୟୱାଡ଼ାରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଯାଇଛୁ, ମାନେ ଟିଟି ଆସିଲା ଟ୍ରେନ୍ ଭିତରକୁ। ଟିଟି ଆସିବା ପରେ କ'ଣ ହେଲା ନା, ସିଏ ସେଇଠି ଠିଆ ହେଇଛି, ମୁଁ ସେଇଠି ଠିଆ ହେଇଛି। ଯେ ମୁଁ ମୋ ହାବ ଭାବରୁ ସିଏ ମୋତେ କ'ଣ ଜାଣିଲା, ମୋତେ ଟିକେଟ୍ ମାଗିଲା, ତାକୁ ଟିକେଟ୍ ମାଗିଲାନି। ଯେ ମୁଁ ଫାଇନ୍ଟା ଭରିଲି। ସେ ଥିରିକିନା ଥିରି ତା ଗାଣ୍ଡି ପଛପଟେ ଏମିତି ବୁଲିକି ତା ସେ ଟଏଲେଟ୍ଟା ବାଥରୁମ୍ ଆଡ଼େ ପଳେଇଲା। ସେଠି ବୁଲିକି ତା ପଳେଇ ଆସିଲା। ଯେ ମାନେ ଫସିଲି ମୁଁ, ଫାଇନ୍ ଦେଲି ମୁଁ। ସେଠୁ ମୁଁ ବୁଝିପାରିଲି ଯେ ଚୋରି ବିଦ୍ୟା ନେଇ ଆଣିକି ଥୋଇପାରିଲେ ହେଉଛି ସାର। ଆଉ ପ୍ରକୃତ ଯିଏ ମିଛ କହି ଜାଣିଛି ଆଉ ଇଏ ଗଲତ ଭିତରେ ଯେ ପଶିଯାଇଛି, ସେମାନଙ୍କୁ ସେ ପ୍ଲାନିଂ ଜଣା। ଆଉ ଭଲ ଲୋକ କେବେ ହେଲେ ଖରାପ କାମ ଭିତରକୁ ପଶିଲେ ମଧ୍ୟ ସେ କେବେ ହେଲେ ନିଜେ ଭଲ ଖରାପରେ ଲିପ୍ତ ରହିଲେ ରହିପାରିବନି, କାରଣ ସେ ଧରା ପଡ଼ିଯିବ ତୁରନ୍ତ ଆଉ ତାକୁ ବି ଲୋକମାନେ ଖରାପ ଭାବିବେ। ଆଉ ଏଥିରୁ ମୁଁ ଜାଣିଲି ଯେ ସଦାବେଳେ ସତଟା ହିଁ ସତ ଆଉ ମିଛ କହିବା ଆଉ ଗଲତ ରାସ୍ତାରେ ଯିବା, ସେଇଟା ସଦାବେଳେ କେବେ ହେଲେ ଭଲ ହେବନି। ଆଉ ଜୀବନରେ ଜାଣିଥିବେ ସାଙ୍ଗମାନେ, ସତଟା ସଦାବେଳ ପାଇଁ ସତ ହିଁ ରହିବ ଆଉ ମିଛଟା ସଦାବେଳେ ମିଛ ହେଇପାରିବ। ଧର୍ମଙ୍କ ଜୟ, ଅଧର୍ମଙ୍କ ନାଶ। ଆମର ସଦାବେଳେ ଭାଗବତ ଗୀତାରେ ଆମର ସତ୍ସଙ୍ଗ ମଣ୍ଡଳୀର ଭାଇମାନେ ସବୁ, ଧର୍ମଙ୍କ ଜୟ ହେଉ, ଅଧର୍ମଙ୍କ ନାଶ ହେଉ, ପ୍ରାଣୀ ଆମେ ସଦ୍ଭାବ ରହୁ, ବିଶ୍ୱ କା କଲ୍ୟାଣ ହଉ, ଗୋମାତା କି ରକ୍ଷା ହଉ, ବୋଲାନନ୍ଦ ଏକ ବାର ହରି ବୋଲ, ସଦାବେଳେ ଏଇଟା କହୁଛନ୍ତି। କିନ୍ତୁ ଧର୍ମଙ୍କ ସଦାବେଳେ ହିଁ ଜୟ। ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆପଣଙ୍କ ଆଗରେ ପ୍ରକାଶ କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଶୀରୁ ବେଶୀ ମୋତେ ସପୋର୍ଟ କରିବ। ଜୟ ହିନ୍ଦ, ଜୟ ଭାରତ, ନମସ୍ତେ, ରହୁଛି, ଜୟ ଜଗନ୍ନାଥ।